ରାୟଗଡ଼ା ଜିଲ୍ଲା ଗୁଣୁପୁରସ୍ଥିତ ପୁରୁଣା ଗୁରୁପୁରଠାରେ ମା ମାଣିକେଶ୍ୱରୀଙ୍କ ପାରମ୍ପରିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜା ରାଜୁଡ଼ା ଅମଳରୁ ପ୍ରଚଳିତ ହୋଇ ଆସୁଥିବା ଯାତ୍ରାରେ ଷଷ୍ଠ ତିଥିର 8 ଦିନ ପୂର୍ବରୁ ମାଙ୍କୁ ନିମନ୍ତ୍ରଣ କରିବାର ପ୍ରଥା ରହିଛି। ଷଷ୍ଠୀ ତିଥିରେ ମାଙ୍କ ଯାତ୍ରା ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ନିୟମାବଳୀକୁ ପାଳନ କରି ନିରାଡମ୍ବରେ ମାଙ୍କ ଯାତ୍ରା ପାଳନ କରାଯାଇଛି। ଶ୍ରଦ୍ଧାଳୁମାନେ ମୁଣ୍ଡନ କରିବା ସହ ପୂଜାର୍ଚ୍ଚନା କରି ମନସ୍କାମନା ପୂରଣ ହେବାର ବିଶ୍ୱାସ ରହିଛି। କଞ୍ଚା ମାଠିଆରେ ବସିବା, ନିଆଁ କୁଣ୍ଡରେ ଚାଲିବା, ଘଣ୍ଟା ତଳିରେ ଝୁଲିବା ଆଦି ପରମ୍ପରା ରହି ଆସିଥିଲେ ହିଁ କରୋନା କଟକଣାରେ ସବୁ ବନ୍ଦ ରହିଥିବା ଗୋଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ ଖବର।